ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଏକ ଷ୍ଟାଣ୍ଡିଂ ଗ୍ରୁପ୍ ଅଫ୍ ଆସନରୁ ମଧ୍ୟରୁ ଗୋଟେ ଆସନ ବିଷୟରେ ଆଲୋଚନା କରିବା। ସେଇ ଆସନଟିର ନାମ ହେଉଛି ତାଡ଼ାସନ ବା ପାମ୍ ଟ୍ରି ପୋଜ୍ ଆସନ। ଏହି ଆସନ କରିବା ଦ୍ୱାରା ଆମକୁ କ'ଣ ବେନିଫିଟ୍ସ ମିଳିଥାଏ ଏବଂ ଏହି ଆସନଟି କିପରି କରାଯାଇଥାଏ, ତାହା ଜାଣିନେବା। ଦେଖନ୍ତୁ, ଏହା ଯେହେତୁ ଏକ ଷ୍ଟାଣ୍ଡିଂ ଗ୍ରୁପରେ ଯାଉଛି, ତେଣୁ ଏହି ଆସନଟି ସାଧାରଣତଃ ମ୍ୟାଟ୍ ଉପରେ ଠିଆ ହୋଇ କରାଯାଇଥାଏ। ତେଣୁ ଏହି ଆସନଟି ଯଦି ଆମେ କରିବା, ତାହେଲେ ଆମର କ'ଣ ହେବ ନା ହୋଲ୍ ବଡ଼ିର ଗୋଟେ ଷ୍ଟ୍ରେଚିଂ ହେବ, ଯାହାଫଳରେ କ'ଣ ହୁଏ ନା ଆମର ବଡ଼ିର ମସଲ୍ ଗୁଡ଼ିକ ମଧ୍ୟ ମଜବୁତ ହୋଇଥାନ୍ତି। ଆମର ଆବଡୋମିନାଲ ଯେଉଁ ଅର୍ଗାନ୍ସ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ମଧ୍ୟ ମଜବୁତ ହୁଅନ୍ତି। ତା ବାଦ ଏ ଆସନଟି ସାଧାରଣତଃ ହାଇଟ୍ ଗ୍ରୋ କରିବାରେ ସାହାଯ୍ୟ କରିଥାଏ। ତେଣୁ ଛୋଟ ଛୋଟ ପିଲାମାନେ ଯଦି ଏ ଆସନଟି କରିବେ ପ୍ରତ୍ୟହ, ତାହେଲେ ସେମାନଙ୍କର ମଧ୍ୟ ହାଇଟ୍ ଗ୍ରୋ କରିବ, କାରଣ ଏହି ଆସନଟି କରିବା ଦ୍ୱାରା ଆମର ବୋନ୍ର ମଧ୍ୟ ଗ୍ରୋଥ୍ ହୋଇଥାଏ। ଏବଂ ଏହି ଆସନଟି କଲେ ଆମର ଫିଜିକାଲି ଏବଂ ମେଣ୍ଟାଲି ବା ଫିଜିକାଲ ଆଣ୍ଡ ମେଣ୍ଟାଲ ଗୋଟେ ବଡ଼ିର ବାଲାନ୍ସ ହୋଇଥାଏ। ଏବଂ ଏହି ଆସନଟି ସାଧାରଣତଃ ସମସ୍ତ ଗ୍ରୁପର ଲୋକମାନେ କରିପାରିବେ। ଯେମିତିକି ଆମେ ଅଫିସରେ ବହୁତ ସମୟ କାର୍ଯ୍ୟ କଲାବେଳେ ଆମେ ଟିକେ ଥକି ପଡ଼ିଥାଉ, ଆମର ବ୍ୟାକ୍ ପେନ୍ ମଧ୍ୟ ମଝିରେ ମଝିରେ ହୋଇଥାଏ ଏବଂ ଆମକୁ ବହୁତ ଆଳସ୍ୟ ଲାଗିଥାଏ, ଷ୍ଟ୍ରେସ୍ ଆମେ ଫିଲ୍ କରୁ। ତ ଯଦି ଆମେ ଏଇ ଆସନଟି କରିନେବା, ତାହେଲେ ଆମକୁ ଆଉ ଷ୍ଟ୍ରେସ୍ ଲାଗିବନି। ଆମେ ମେଣ୍ଟାଲି ଆମକୁ ପିସ୍ ଲାଗିବ ଏବଂ ଆମର କାର୍ଯ୍ୟ କରିବା ପାଇଁକା ମଧ୍ୟ ଇଚ୍ଛା ଶକ୍ତି ବଢ଼ିଯିବ। ତେଣୁ ଏ ଆସନଟି କିପରି କରାଯାଇଥାଏ, ତାହା ଆସନ୍ତୁ ବର୍ତ୍ତମାନ ଦେଖିନେବା। ବର୍ତ୍ତମାନ ଆମେ ତାଡ଼ାସନ ବା ପାମ୍ ଟ୍ରି ପୋଜ୍ ଆସନ ବର୍ତ୍ତମାନ କରିବା। ତ ଯେଉଁଭଳି ସ୍ଥିତିରେ ମୁଁ ମ୍ୟାଟ୍ ଉପରେ ଠିଆ ହୋଇ ରହିଛି, ଆପଣ ସେଇଭଳି ସ୍ଥିତିକୁ ଚାଲି ଆସନ୍ତୁ, କାରଣ ଏହା ଏକ ଷ୍ଟାଣ୍ଡିଂ ଆସନ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଆପଣଙ୍କର ହାତ ଦୁଇଟିର ଆଙ୍ଗୁଠି ଗୁଡ଼ିକୁ ଇଣ୍ଟରଲକ୍ କରି ନିଅନ୍ତୁ ଏବଂ ପାମ୍କୁ ବା ପାପୁଲିକୁ ଉପରକୁ ରଖନ୍ତୁ ମୁହଁ କରି ଏବଂ ହାତ ଦୁଇଟିକୁ ଆଣି ମୁଣ୍ଡ ଉପରେ ରଖି ନିଅନ୍ତୁ ଏବଂ ଗୋଟିଏ ପଏଣ୍ଟ ଆପଣ ସ୍ଥିରୀକୃତ କରନ୍ତୁ, ଯେଉଁ ପଏଣ୍ଟଟା କି ଆପଣଙ୍କର I ଲେବୁଲ୍ର ବା ଆଖି ଲେବୁଲ୍ର ଟିକେ ଉପରକୁ ରହୁଥିବ ଏବଂ ତାହାକୁ ଅନାଇ ରୁହନ୍ତୁ ବା ଆଖି ଖୋଲା କରି ରଖନ୍ତୁ, କାରଣ ଏଇ ଆସନଟି କରିବା ପାଇଁ ଆମର ବଡ଼ିର ଗୋଟେ କନସେନ୍ଟ୍ରେସନ୍ ଦରକାର। କାହିଁକି ନା ଆମର ହୋଲ୍ ବଡ଼ି ବର୍ତ୍ତମାନ ଆମର ପାଦର ଆଙ୍ଗୁଠି ଗୁଡ଼ିକ ଉପରେ ନିର୍ଭର କରେ, କାରଣ ଆମର ହୋଲ୍ ବଡ଼ିର ୱେଟ୍ଟା ବର୍ତ୍ତମାନ ଏହା କ'ଣ ହେବ ନା ଆମର ଦୁଇ ଗୋଡ଼ର ପାଦର ଆଙ୍ଗୁଠି ଉପରେ ହିଁ ପଡ଼ିବ। ବର୍ତ୍ତମାନ ଆପଣ ଇନହେଲ୍ କରିବା ସହିତ ଆପଣଙ୍କର ହୋଲ୍ ବଡ଼ିକୁ ବର୍ତ୍ତମାନ ଷ୍ଟ୍ରେଚ୍ କରି ଉପରକୁ ଉଠାନ୍ତୁ। ଏକ ସମୟରେ ଆପଣଙ୍କର ପାଦକୁ ଉପରକୁ ଉଠାଇବା ସହିତ ଆପଣଙ୍କର ହାତକୁ ମଧ୍ୟ ଉପରକୁ ଉଠାନ୍ତୁ ଏବଂ ଶେଷରେ କ'ଣ କରନ୍ତୁ, ବଡ଼ି ଯେତେବେଳେ ଷ୍ଟ୍ରେଚ୍ ହେଇସାରିବ ତ କିଛି ସମୟ ଆପଣ ହୋଲ୍ଡ କରି ରୁହନ୍ତୁ ଏବଂ ତାପରେ ଧୀରେ ଧୀରେ ଏକ ସମୟରେ ଏକ୍ସହେଲ୍ କରିବା ସହିତ ଆପଣଙ୍କର ହାତକୁ ମୁଣ୍ଡ ଉପରକୁ ଆଣିବା ସହିତ ଆପଣଙ୍କର ପାଦକୁ ବା ଗୋଇଠିକୁ ମ୍ୟାଟ୍ ଉପରେ ଲଗାଇ ରଖନ୍ତୁ ଏବଂ ଆପଣଙ୍କର ହାତକୁ ରିଲିଜ୍, ହାତ ଦୁଇଟିକୁ ରିଲିଜ୍ କରି ନିଅନ୍ତୁ ଏବଂ ରିଲାକ୍ସ ଅନୁଭବ କରନ୍ତୁ। ଏହା ହେଉଛି ତାଡ଼ାସନର ଗୋଟିଏ ରାଉଣ୍ଡ। ଏଇଭଳି ପ୍ରତ୍ୟହ ସକାଳୁ 5ରୁ 10 ରାଉଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ।